ଏଥିରେ ଗୋଟେ ଜଣେ ସାଇକେଲ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି, ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି। ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ତା ସେ ସାଇକେଲ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି। ନା ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି। ମୁଁ ଗୁଜୁରାଟ ଥିଲା ବେଳେ ତା'ର ଗୋଟେ ଫଟୋ ମୁଁ ଦେଖିଥିଲି। ହଁ, ସେ ଆଗରୁ କରୁଥିଲା, କ'ଣ ପାଇଁ କରୁଥିଲା ଯେ ସେ ସାଇକେଲ ଲେଡ଼ିକୁ ତା'ର ଏକତରଫା ପ୍ରେମ ଥିଲା ନା, ତାକୁ ଭଲ ପାଉନଥିଲା କାହିଁକି। ସେ ଲେଡ଼ିଟା ଖାଲି ତା'ର ତରଫରୁ ସେ ବାହା ପାଇଁ କରୁଥିଲା, ଆଉ ଏକତରଫା ପ୍ରେମରେ ସାଇକେଲ ଲେଡ଼ି ନାଇଁ ହେବ ଯେ ଆଉ କ'ଣ ହେବ। ନାଇଁ ନାଇଁ, ବାହାଘର ପରେ ସେ କିଛି ହଇରାଣ କରି ଆଗରୁ ତା'ର ସେ ଯେଉଁ ଯେତିକି ଯେତିକି ଯେମିତି ଯେମିତି କହୁଥିଲା ସେତିକୁ ନେଇକି ଆମେ ଡାଉଟ୍ କରୁଛୁ ଆଉ।